ପ୍ରହାର ହେଲେ କ'ଣ ହେବ? ମୋର ତ ଯେ କ୍ଷତି ହେଲା ତାକୁ ତ କେହି ପୂରଣ କରିପାରିବନି। ମୋଦି ସରକାର ଯେତେ ଯାହା କଲେ ବି କୋଉଠି ସରକାର ନିଶ୍ଚିତ ଯତ୍ନବାନ ଅଛନ୍ତି ଲୋକମାନଙ୍କ ଥିବେ, ମୁଁ କିଛି କହିପାରିବିନି। ଏ ଘଟଣା ଜାଣିଲା ପରେ ଟିକେ ମିଳୁଛି ଯେ କି ନା କୋଉଠି ନା କୋଉଠି ସରକାର ନିହାତି ବଦଲା ନେଉଛନ୍ତି। ନେଉଥିବେ। ଶୁଣିଲେ ଆପଣ କି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ସରକାର ଇଏ କରୁଛନ୍ତି, ଆଟାକ୍ କରୁଛନ୍ତି? ହଁ, କହୁଛନ୍ତି ଆତଙ୍କବାଦୀ ଉପରେ ଆଟାକ୍ କରିଛନ୍ତି, ହେଲେ କ'ଣ ହେବ? ମୋର ତ ଅପୂରଣୀୟ ଯେ କ୍ଷତି ହେଲା ସେଟାକୁ ତ କେହି ମୋଦି ସରକାର ଭରଣ କରିପାରିବନି। ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ କହିବା। ସିଏ ଆମ କଥା ବୁଝୁଛନ୍ତି। ସେ କାଶ୍ମୀରରୁ ନେବା ପର୍ଯ୍ୟନ୍ତ ଏଇଠି ଘରେ ସରକାର ନିଜେ ଆସିଥିଲେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିଥିଲେ ଆଉ ଆମ କଥା ବୁଝିଲେ। ଆମେ ବହୁତ ବହୁତ ଧନ୍ୟବାଦ କରିବା ଆଉ ଧନ୍ୟବାଦ ବି କରିବା କି ଏବେ ସରକାର ଆକ୍ସନ୍ ନେଇଛନ୍ତି ଆଉ ଏଇ ଆକ୍ସନ୍କୁ ସେ ଜାରି ରଖନ୍ତୁ, ଆମକୁ ନ୍ୟାୟ ମିଳୁ। ମୋ ମାମୁଁ ଏବେ ତ ଫେରି ଆସିବେନି, କିନ୍ତୁ ମୁଁ ଚାହେଁ ଆମକୁ ନ୍ୟାୟ ମିଳୁ ଆଉ ଯିଏ 27ଟା ଫ୍ୟାମିଲି ତାଙ୍କ ଫ୍ୟାମିଲିକୁ ହରେଇଛନ୍ତି ମେମ୍ବରକୁ, ତାଙ୍କୁ ବି ନ୍ୟାୟ ମିଳୁ। ସରକାର ତ ବହୁତ ଯାହା କହିଥିଲେ ସେୟା କଲେ, ଯାହା କହିଥିଲେ ସବୁ ତ କରିଛନ୍ତି। ଆଉ ଏଟା ବି ଠିକ୍ 15 ଦିନ ଭିତରେ ପଦକ୍ଷେପ ନେଇକି, ମାନେ ଜଇଁକି ତ ଆମେ ପାଇବାନି, ଯାହା ହେଲେ ମାନେ ମନଟା ତ ଖୁସି ରହିଲେ, ଯାହା ହଉ ସରକାର ଯେ ପଦକ୍ଷେପ ନେଇ ଠିକ୍ ପଦକ୍ଷେପ ନେଇଛନ୍ତି। ଆଉ ଯେଉଁ ଟିକେ ଦୁଃଖ ଥିଲା, ନିହାତି ତ ଗୋଟେ ମା ହିଁ ଜାଣିପାରିବ ଝିଅର ପ୍ରକୃତରେ ଅସୁବିଧା କ'ଣ, ଦୁଃଖ କ'ଣ। କିନ୍ତୁ କୋଉଠି ନା କୋଉଠି ଆଜି ଟିକେ ଆମେ ଦେଖୁଛୁ ତାଙ୍କ ମୁହଁରେ ଟିକେ ହସ ଆସୁଛି, କାହିଁକିନା ସରକାର ଗୋଟେ ସାଧାରଣ ଲୋକଙ୍କ ପାଇଁ ଏଭଳି ପଦକ୍ଷେପ ନେବା କୋଉଠି ନା କୋଉଠି ତାଙ୍କ ମନକୁ ଟିକେ ଆଶ୍ୱସ୍ତି ମିଳିଛି। ନିଶ୍ଚୟ ଜଣେ ସାଧାରଣ ଲୋକକୁ ଯେ ମାନେ ଏତେ ପ୍ରକାର ସାହାଯ୍ୟ, ସବୁ ପ୍ରକାର ତ ସରକାର ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନେ ସେଠୁ ଆସିବା ପାଖରୁ ଏଠି ଯେତେ ଯାହା ସବୁଥିରେ ସାହାଯ୍ୟ କରିଛନ୍ତି, ସବୁଥିରେ ସହଯୋଗ କରିଛନ୍ତି। ନିଜେ ଆସିକି ଆମର ମୁଖ୍ୟମନ୍ତ୍ରୀ ଯେ ଆସିକି ମାନେ ଘରକୁ ପହଞ୍ଚି ତାଙ୍କ ଶବାଧାରରେ ପୁଷ୍ପଗୁଚ୍ଛ ଦେଇ ପୁଣି ମଶାଣି ପର୍ଯ୍ୟନ୍ତ ଯିବା, ଏଇଟା ହୁଏତ ମୁଁ ଭାବୁଛୁ ଜଣେ ଶହୀଦର ବି ଏମିତି ବୋଧେ ଏମିତି ସମ୍ମାନ ଦିଆ ହେଇପାରୁନଥିବ। ଆଉ ଉପମୁଖ୍ୟମନ୍ତ୍ରୀ ବି ଠିକ୍ ଏକାଦଶରେ ବି ଆସିକି ପହଞ୍ଚିଲେ। ଆଉ ସରକାରଙ୍କର ଏଇ ଯେ ସହଯୋଗ ଆମେ ତ କେବେ ଭୁଲି ପାରିବାନି। ଆଉ ମୁଁ ଭାବୁଛି ଆମେ ସବୁବେଳେ ସରକାରଙ୍କ ପାଖରେ ଚିରଋଣୀ ହେଇକି ରହିବା। ଏତେ ସାହାଯ୍ୟ, ଏତେ ସହଯୋଗ କରିଛନ୍ତି, ତା ଭିତରେ ପୁଣି ଏଇ ଯେ ହମଲା ଆମର କେନ୍ଦ୍ର ସରକାର କଲେ, ସେଥିରେ ଜଇଁ ତ ଫେରି ପାଇବାନି, ସେଇଟା ଆମର ମାନେ କହିହେବନି। ଯାହା ବି ଗୋଟେ ଆଶ୍ୱସ୍ତି ମିଳିଲା, କିଛି ତ ଆତଙ୍କବାଦୀ ମାନେ ମଲେ ଯେ କିଛି ସେମାନେ ବି ଜାଣନ୍ତୁ ଏଇ ଯେ ପଦକ୍ଷେପ ଯେ ଆଉ ଜଣଙ୍କୁ ମାରିବା। ଆମେ ଭାରତର ସାଧାରଣ ଲୋକଙ୍କ ଉପରେ କୌଣସି ଆକ୍ସନ୍ ନେଉଛୁ, ଭାରତ ସରକାର ଏକୁ ଟିକେ ବି କ୍ଷମା କରିବେ ନାହିଁ, ଛାଡ଼ିବେ ନାହିଁ, ଏ କଥା ନିଶ୍ଚିତ ଆତଙ୍କବାଦୀମାନେ ଭାବିବେ। ହଁ, ନିଶ୍ଚୟ ସେଇଟା ଭାବିବେ, ଆମେ ଜଣକୁ ମାରିବାକୁ ଗଲେ ଆମର ତାପରେ କ'ଣ ହେଉଛି, ତେଣୁ ସେଇଟା ଭାବିକି ସେମାନେ ପଦକ୍ଷେପ ନେବେ, ଆଉ କରିବେନି ଏମିତି। ମୁଁ ଭାବୁଛୁ ଭୁଲରେ ଏମିତି କାମ ଆଉ କରିବେନି। ଦେଖୁଛନ୍ତି ଝିଅଙ୍କ ମୁହଁରେ ଏବେ ଟିକେ ହସ ଲାଗୁଛି, କୋଉଠି ନା କୋଉଠି ଟିକେ ପରିବର୍ତ୍ତନ ହେବ, ସରକାର ତାଙ୍କ ସହିତ ଅଛନ୍ତି, ଆଉ ଅଧୈର୍ଯ୍ୟ ହେବାକୁ ପଡ଼ିବନି। ହଁ, ସେଇଟା ତ ଠିକ୍। ଝିଅ ମୋର ଯାହା ବି ହେଲେ ସରକାରଙ୍କ ସାହାଯ୍ୟ ସହାନୁଭୂତି ତ ଭୁଲି ପାରିବାନି, ଆଉ ଏଇଟା ହେଲା ପରେ ନିଶ୍ଚୟ ତା ମନରେ ବି ସେଇଟା ଆସିଛି। ଯାହା ହଉ ସରକାରଙ୍କ କହିବା ଅନୁସାରେ କାମ ବି ଠିକ୍ ଟାଇମ୍ରେ କରିଛନ୍ତି, ତେଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।